ନମସ୍କାର ଦର୍ଶକ ବନ୍ଧୁ, ରୂପେ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଆଠଟି ଭଲ ବିଚାର। ବିଚାର ନମ୍ବର 1। ଦୁନିଆରେ ସବୁଠାରୁ ସୁନ୍ଦର ଜିନିଷ ହେଉଛି ନିଦ, ଯାହା ମଣିଷକୁ କିଛି ସମୟ ପାଇଁ ସବୁ ଦୁଃଖ କଷ୍ଟରୁ ମୁକ୍ତ କରି ଦେଇଥାଏ। ବିଚାର ନମ୍ବର 2। ଦୋଷ ନ କରି ଯଦି ଦୋଷୀ ହୋଇଯିବେ, ସେତେବେଳେ ଚୁପ୍ ରହିବା ସବୁଠାରୁ ଭଲ, କାରଣ ଚିତ୍କାର କରି କେବେ ନିର୍ଦ୍ଦୋଷର ପ୍ରମାଣ କରାଯାଏ ନାହିଁ। ବିଚାର ନମ୍ବର 3। ପ୍ରକୃତିର ନିୟମ ଅନୁସାରେ ସମସ୍ତେ ଚଳିବାକୁ ବାଧ୍ୟ। ପ୍ରକୃତିକୁ କେହି ବାଧା ଦେଇ ପାରିବେ ନାହିଁ। ପ୍ରାକୃତିକ ନିୟମକୁ କେହି ବଦଳାଇ ପାରିବେ ନାହିଁ। ବିଚାର ନମ୍ବର 4। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଓ ଭଗବାନଙ୍କ ପୂର୍ବରୁ ପିତା ମାତାଙ୍କୁ ଚିହ୍ନିଯାଏ, ତେବେ ସେ ଜୀବନରେ କେବେ ବି କୌଣସି ଅସୁବିଧାରେ ପଡ଼ିନଥାଏ। ବିଚାର ନମ୍ବର 5। ପ୍ରାଣୀ ଯେପରି କର୍ମ କରେ, ସେହିପରି ଫଳ ପାଇଥାଏ। ସତ୍କର୍ମ ହିଁ ଶ୍ରେଷ୍ଠ ଧର୍ମ। ସତ୍କର୍ମ କରି ନ ପାରିଲେ ଜୀବନ ବୃଥା, ଦୁର୍ନାମରୁ ଉଦ୍ଧାର ଘଟେ ନାହିଁ। ଦୁର୍ନାମରୁ ଉଦ୍ଧାର ହିଁ ମୋକ୍ଷ ପ୍ରାପ୍ତି ହୋଇଥାଏ। ବିଚାର ନମ୍ବର 6। ନିଜେ ପଛକୁ ହଟିଗଲେ ଯଦି ଆଉ କାହାର ମଙ୍ଗଳ ହେଉଛି, ତାହା ହେଲେ ହଟି ଯିବାରେ କିଛି ଅସୁବିଧା ନାହିଁ। ଧର୍ମର ସବୁଠାରୁ ସରଳ ବ୍ୟାଖ୍ୟା ହେଉଛି, ମୋ ପାଇଁ କେହି ଦୁଃଖୀ ନ ହୁଅନ୍ତୁ। ବିଚାର ନମ୍ବର 7। ନୂଆ ଲୋକଙ୍କୁ ପାଇବା ପରେ ପୁରୁଣା ଲୋକଙ୍କୁ ଭୁଲିଯିବା ଉଚିତ ନୁହେଁ। ନୂଆ ହୁଏତ ଭଲ ଲାଗିପାରେ, କିନ୍ତୁ ପୁରୁଣା ଲୋକ ଆପଣଙ୍କୁ ଅତି ସହଜରେ ବୁଝିପାରେ ଆଉ ବୁଝାଇ ମଧ୍ୟ ପାରେ। ବିଚାର ନମ୍ବର 8। ମୃତ୍ୟୁ ସଦା ଜାଗ୍ରତ, ସେ କେବେ ଶୋଇପାରେ ନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା କରୁଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ କର୍ମ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜିର ଏହି ଆଠଟି ଭଲ ବିଚାର ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରିବେ। ରହୁଛି, ଧନ୍ୟବାଦ। ଆଜିର ଦିନଟି ଆପଣ ସମସ୍ତଙ୍କର ଶୁଭ ହେଉ। ଜୟ ଜଗନ୍ନାଥ।